ରକ୍ତଦାନ ମହାପୁଣ୍ୟ, ମାନବ ସେବା ହିଁ ମାଧବ ସେବା। ଆମେ ପ୍ରୟାସ କରିବା ଯେମିତି କୌଣସି ବ୍ୟକ୍ତି ଡାକ୍ତରଖାନାରେ ରକ୍ତ ଅଭାବର ସମ୍ମୁଖୀନ ନ ହୁଅନ୍ତୁ। ଏଣୁ ଆମ ସମସ୍ତେ ସମାଜର କଲ୍ୟାଣ ପାଇଁ ସ୍ୱଇଚ୍ଛାରେ ରକ୍ତ ଦେଲେ ସେହି ରକ୍ତ ଦ୍ୱାରା ବହୁ ଲୋକ ନୂଆ ଜୀବନ ପାଇପାରିବେ। ଏହାକୁ ଆଧାର କରି ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଉପଲକ୍ଷେ ସେବା ପକ୍ଷ ଅବସରରେ ମୟୂରଭଞ୍ଜ ଜିଲ୍ଲା ସାରସକଣା ନିର୍ବାଚନ ମଣ୍ଡଳୀର ଝାରପୋଖରିଆ ସ୍ଥିତ ସୀମାନ୍ତ ମହାବିଦ୍ୟାଳୟ ଆନୁକୂଲ୍ୟରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଏକ ବୃହତ୍ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଉକ୍ତ ଶିବିରଟିକୁ ମାନ୍ୟବର ଗୃହନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ମହାପାତ୍ର ଉଦ୍ଘାଟନ କରିଥିବାବେଳେ ସାରସକଣା ଲୋକପ୍ରିୟ ବିଧାୟକ ଭାଦବ ହାଁସ୍ଦା, ରାଜ୍ୟସଭା ସାଂସଦ ମମତା ମହାନ୍ତ, ବାରିପଦା ବିଧାୟକ ପ୍ରକାଶ ସୋରେନ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସୁଗତା ମୁର୍ମୁ ଓ ସାଂସଦ ନବଚରଣ ମାଝି, ବ୍ଲକ ଉନ୍ନୟନ ଅଧିକାରୀ, ତହସିଲଦାର, ମହାବିଦ୍ୟାଳୟ ସଭାପତି ଅଞ୍ଜଳି ଦାସ, ଅଧ୍ୟକ୍ଷ ପ୍ରଦ୍ୟୁତ କୁମାର ପାଲ ଏବଂ ଭାରତ ସେବାଶ୍ରମର ସ୍ୱାମୀଜୀ ପ୍ରମୁଖମାନେ ଉପସ୍ଥିତ ହୋଇ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିବାକୁ ଆସିଥିବା ଏବଂ ରକ୍ତଦାନ କରିଥିବା ସମସ୍ତ ଛାତ୍ରଛାତ୍ରୀ ଏବଂ ଅଞ୍ଚଳବାସୀଙ୍କୁ ଉତ୍ସାହିତ କରିଥିଲେ। ଶ୍ରୀମାନ୍ତ ମହାବିଦ୍ୟାଳୟରେ ଯେଉଁ ମେଘା ବ୍ଲଡ୍ ଡୋନେସନ୍ କ୍ୟାମ୍ପ ହେଉଛି, ଏଥିରେ ଏ ବିଦ୍ୟାଳୟର ସମସ୍ତ ଗୁରୁଜୀ ଏବଂ ଆମ ବିଧାୟକକୁ ମଧ୍ୟ ମୁଁ ଧନ୍ୟବାଦ ଦେବି, ଯେଉଁଭଳି ଭାବରେ ପ୍ରଚେଷ୍ଟା କରୁଛନ୍ତି। ଅତ୍ୟନ୍ତ ଆବଶ୍ୟକତା ଅଛି, ବର୍ତ୍ତମାନ ବ୍ଲଡ୍ର ଘୋର ସର୍ଟେଜ୍ ଅଛି, ତେଣୁ ଦେଉଥିବା ଲୋକ ଏବଂ ନେଉଥିବା ଲୋକ ଦୁଇ ଜଣ ଏଥିରେ ଆନନ୍ଦିତ ହେବେ ଏବଂ ଖୁସି ହେବେ। ଦେବା ଲୋକ ମନେ କରିବ ମୁଁ ଜଣକୁ ବଞ୍ଚେଇଲି, ଆଉ ନେଉଥିବା ଲୋକ ଚିନ୍ତା କରିବ ମୁଁ ଜଣଙ୍କ ପାଇଁ ଜୀବନ ବଞ୍ଚି ପାଇଲି। ଜିଲ୍ଲା ଅତିରିକ୍ତ ଚିକିତ୍ସା ଅଧିକାରୀ ଡକ୍ଟର ବିଜୟ କୁମାର ଦାସଙ୍କ ତତ୍ତ୍ୱାବଧାନରେ ଏକ ସ୍ୱତନ୍ତ୍ର ବ୍ଲଡ୍ ବ୍ୟାଙ୍କ ଡାକ୍ତରୀ ଟିମ୍, ଡକ୍ଟର ସୌମ୍ୟରଞ୍ଜନ ନାୟକ, ପାଞ୍ଚ ଜଣ ଲେବୋରେଟରୀ ଆସିଷ୍ଟାଣ୍ଟ, ଚାରି ଜଣ ନର୍ସ, ଦୁଇ ଜଣ ଫାର୍ମାସିଷ୍ଟ ଓ ଦୁଇ ଜଣ ଡାଟା ଏଣ୍ଟ୍ରି ଅଫିସର ଉପସ୍ଥିତ ରହି ସହଯୋଗ କରିଥିଲେ। ସୀମନ୍ତ ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ ଓ ଅଧ୍ୟାପିକା ଏବଂ ଅଧ୍ୟାପକ ଶିଶିର ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ଏନ୍ସିସି ଛାତ୍ରଛାତ୍ରୀମାନଙ୍କ ସହିତ ସମସ୍ତ ନେତୃମଣ୍ଡଳୀ ପୂର୍ଣ୍ଣମାତ୍ରାରେ ସହଯୋଗ କରିଥିଲେ। ତେବେ ଏହି ରକ୍ତଦାନ ଶିବିରରେ ସର୍ବମୋଟ 401 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ମୟୂରଭଞ୍ଜରୁ ମୋହିତ କୁମାର ମଣ୍ଡଳଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍।